ବର୍ତ୍ତମାନ ଦେଖନ୍ତୁ, ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିବ ପିଏମ୍ କିଷାନ ଟଙ୍କା। ଦେଖନ୍ତୁ, ଆପଣମାନେ ଯେଉଁ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେଇ ପିଏମ୍ କିଷାନ ଯୋଜନାର ଟଙ୍କା ଯାହାକି ବୃଦ୍ଧି ହେବା ପାଇଁ ଯାଉଛି। ତେବେ ଆପଣଙ୍କର ଏଇ ଯେଉଁ ପିଏମ୍ କିଷାନ ଯୋଜନାର ଟଙ୍କାଟି ବୃଦ୍ଧି ହେବ ବୋଲି କୁହାଯାଉଛି, ଆଗକୁ କେତେ ଟଙ୍କା ବୃଦ୍ଧି ହେବ ଏବଂ କେବେ ବୃଦ୍ଧି ହେବ, ଏହା ସହିତ ପିଏମ୍ କିଷାନ ଯୋଜନାର ଯେଉଁ 22ତମ କିସ୍ତିର ଟଙ୍କା ରହିଛି, ସେଇ 22ତମ କିସ୍ତିର ଟଙ୍କା ଚାଷୀ ଭାଇମାନେ କେବେ ପାଇପାରିବେ ଏବଂ ଏଇ କିସ୍ତିର ଟଙ୍କା ପାଇବା ପାଇଁ ହେଲେ ଚାଷୀ ଭାଇମାନଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ, ଏହିସବୁ ଇନଫର୍ମେସନଟି ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ରହିଛି, ଅର୍ଥାତ୍ ଆପଣମାନଙ୍କୁ ଯେଉଁ ବର୍ଷକୁ ପିଏମ୍ କିଷାନ ଯୋଜନା ଅଧୀନରେ ଯେଉଁ 6000 ଟଙ୍କା ଦିଆଯାଉଛି, ସେଇ 6000 ଟଙ୍କା ଆପଣଙ୍କର ବୃଦ୍ଧି ହେବା ପାଇଁ ଯାଉଛି। ଅର୍ଥାତ୍ ଆଗକୁ ଆପଣଙ୍କର ଫେବୃଆରୀ 1 ତାରିଖରେ ବଜେଟ୍ ରହିଛି। ଏଇ ବଜେଟ୍ରେ ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କାଟି ରହିଛି, ସେଇ ଟଙ୍କାଟି ଆପଣଙ୍କର ବୃଦ୍ଧି ହେବା ପାଇଁ ଯାଉଛି। ତେବେ କାହିଁକି ବୃଦ୍ଧି ହେବ ବୋଲି ଯାହାକି କୁହାଯାଉଛି? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବେ ଯାହାକି ସବୁ ଜିନିଷରେ ଯାହାକି ବୃଦ୍ଧି ହେଉଛି। ଆପଣଙ୍କର ଦେଖନ୍ତୁ, ଚାଷୀଙ୍କର ଯେଉଁ ସାମଗ୍ରୀ ରହିଛି, ଆପଣଙ୍କର ସାର, ଆପଣଙ୍କର କୀଟନାଶକ, ତା ସହିତ ଆପଣଙ୍କର ଯେଉଁ କୃଷି ଯନ୍ତ୍ରପାତି ରହିଛି, ସେହି ସବୁର ରେଟ୍ ଯାହାକି ଏବେ ଆପଣଙ୍କର ବୃଦ୍ଧି ପାଇଛି। ଏବଂ ଆଗକୁ ଆପଣଙ୍କର ବହୁତ ସାରା ଯାହାକି ନିର୍ବାଚନ ରହିଛି, ଆପଣଙ୍କର କେତେଟା ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି ଏବଂ ଓଡ଼ିଶାରେ ମଧ୍ୟ ଆପଣଙ୍କର ପଞ୍ଚାୟତ ନିର୍ବାଚନ ରହିଛି। ଆପଣଙ୍କର ଆଉ କମ୍ ଦିନ ଭିତରେ ପଞ୍ଚାୟତ ନିର୍ବାଚନ ମଧ୍ୟ ହେବା ପାଇଁ ଯାଉଛି ଏବଂ ବହୁତ ସାରା ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି। ସେଥିପାଇଁ ସରକାରଙ୍କ ତରଫରୁ ଏଇ ବଜେଟରେ ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି ବୃଦ୍ଧି କରାଯିବାର ସମ୍ଭାବନା ରହିଛି। ଅର୍ଥାତ୍ ବହୁତ ସାରା ଲୋକମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ ପିଏମ୍ କିଷାନ ଯୋଜନାର ଟଙ୍କାଟି ଏଇ ବଜେଟରେ ନିଶ୍ଚୟ ବଢ଼ାଯିବ। ଏହା ସହିତ ଏ ନେଇ ଆପଣଙ୍କର ଯେଉଁ ବଡ଼ ବଡ଼ ସୋସିଆଲ ମିଡ଼ିଆ ରହିଛି, ବଡ଼ ବଡ଼ ଆପଣଙ୍କର ଯେଉଁ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ରହିଛି, ସେଥିରେ ଯାହାକି ମଧ୍ୟ ଆପଣଙ୍କର ଏ ନେଇ ଆଲୋଚନା ମଧ୍ୟ କରାଯାଉଛି। ସେଥିପାଇଁ ଅଧିକାଂଶ ଚାଷୀଙ୍କ ମନରେ ଯାହାକି ଆଶା ରହିଛି ଯେ ଏଇ ବଜେଟରେ ନିଶ୍ଚୟ ପିଏମ୍ କିଷାନ ଯୋଜନାର ଟଙ୍କାଟି ବୃଦ୍ଧି ପାଇବ। ତେବେ ଦେଖନ୍ତୁ, ଏଇ ବଜେଟରେ ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି ବୃଦ୍ଧି କଲେ କେତେ ଟଙ୍କା ବୃଦ୍ଧି ହେବାର ସମ୍ଭାବନା ରହିଛି? ଦେଖନ୍ତୁ, ପୂର୍ବରୁ ଆପଣଙ୍କର କୁହାଗଲା ଯେ ଆପଣଙ୍କର ଯେଉଁ 6000 ଟଙ୍କା ବର୍ଷକୁ ମିଳୁଛି, ସେଇଟା ଯାହାକି ଆପଣଙ୍କର 8000 ଟଙ୍କା କରାଯିବ। ତାପରେ ପୁଣି କୁହାଗଲା ଯେ ଆପଣଙ୍କର ଏଇ ଯେଉଁ ଟଙ୍କାଟି ରହିଛି, 6000 ଟଙ୍କାକୁ ସରକାରଙ୍କ ତରଫରୁ ଆପଣଙ୍କର 9000 ଟଙ୍କା କରିବେ। ପୁଣି କୁହାଗଲା ଏଇ 6000 ଟଙ୍କାକୁ ସରକାରଙ୍କ ତରଫରୁ 10,000 କରିବେ। ପୁଣି ତାପରେ କିଛି ଲୋକ ଯାହାକି କହିଲେ ଯେ ଆପଣଙ୍କର ଏଇ ଯେଉଁ ଟଙ୍କାଟି ରହିଛି, 6000 ଟଙ୍କାକୁ 12,000 ଟଙ୍କା କରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି ଯେ ଏବେ ଆପଣଙ୍କର ଯେଉଁ କୁହାଯାଉଛି ଯେ ଆପଣଙ୍କର ଏଇ ଯେଉଁ 6000 ଟଙ୍କା ରହିଛି, ଏଇ 6000 ଟଙ୍କାକୁ ଯଦି ସରକାରଙ୍କ ତରଫରୁ ବୃଦ୍ଧି କରାଯାଏ, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବାର ସମ୍ଭାବନା ରହିଛି? ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣଙ୍କର 9000 ଟଙ୍କା କରିପାରନ୍ତି କିମ୍ବା ଆପଣଙ୍କର 12,000 ଟଙ୍କା ମଧ୍ୟ କରିପାରନ୍ତି। ଅଧିକାଂଶ ଯାହାକି ଚାନ୍ସ ରହିଛି, ଏଇ ଟଙ୍କାକୁ 12,000 କିମ୍ବା ଆପଣଙ୍କର 9000 ଟଙ୍କା କରିବାର ପୁରା ଚାନ୍ସ ରହିଛି। ଏଇ ଭିତରେ ଯେକୌଣସି ଆପଣଙ୍କର ଆମାଉଣ୍ଟ ଯାହାକି ବୃଦ୍ଧି ହେଇପାରେ, ଆପଣଙ୍କର 9000 କିମ୍ବା 12,000। 12,000 ଟଙ୍କା ଦେଲେ ଆପଣ ଗୋଟିଏ କିସ୍ତିରେ 4000 ଟଙ୍କା ପାଇବେ। ଯଦି ସରକାରଙ୍କ ତରଫରୁ 9000 ଟଙ୍କା ଦିଆଯାଉଛି, ତାହେଲେ ଆପଣମାନେ ଗୋଟିଏ କିସ୍ତିରେ 3000 ଟଙ୍କା ପାଇବେ। ଆପଣମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଗୋଟିଏ କିସ୍ତିରେ 3000 ଟଙ୍କା ମିଳିବ। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ଏଇ ବଜେଟରେ ସରକାରଙ୍କ ତରଫରୁ ଯଦି ପିଏମ୍ କିଷାନ ଯୋଜନାର ଟଙ୍କାଟି ବୃଦ୍ଧି କରାଯାଉଛି, ଆପଣଙ୍କୁ 9000 କିମ୍ବା 12,000 ଟଙ୍କା ମିଳିପାରେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ 22ତମ କିସ୍ତିର ଟଙ୍କାଟି ରହିଛି। ଦେଖନ୍ତୁ, ଏବେ ଆପଣଙ୍କର ଯେଉଁ 22ତମ କିସ୍ତିର ଟଙ୍କା ରହିଛି, 22ତମ କିସ୍ତିର ଟଙ୍କାକୁ ନେଇ ମଧ୍ୟ ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି ଯେ ସରକାରଙ୍କ ତରଫରୁ କେବେ ଏଇ ଟଙ୍କାଟି ଦିଆଯିବ। ଦେଖନ୍ତୁ, ସରକାରଙ୍କର ନିୟମ ଅନୁସାରେ ଆପଣଙ୍କର ଏଇ ଫେବୃଆରୀ ମାସରେ 22ତମ କିସ୍ତିର ଟଙ୍କାଟି ମିଳିବା କଥା, କିନ୍ତୁ ଆପଣଙ୍କର ବଜେଟ୍ ଥିବାରୁ ଏବଂ ପିଏମ୍ କିଷାନ ଯୋଜନାର ଟଙ୍କାଟି ବୃଦ୍ଧି ହେବାର ସୂଚନା ମିଳୁଥିବାରୁ ଆପଣଙ୍କର ଏ ଯେଉଁ ବଜେଟ୍ ରହିଛି, ବଜେଟ୍ ସରିଗଲା ପରେ ଆପଣଙ୍କର 10 ଦିନ କିମ୍ବା 8 ଦିନ ପରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିବାର ଚାନ୍ସ ରହିଛି। କହିବାକୁ ଗଲେ ପିଏମ୍ କିଷାନ ଯୋଜନାର ଟଙ୍କା ଆପଣଙ୍କର ଫେବୃଆରୀ 15 ତାରିଖ ପରେ ନିଶ୍ଚୟ ମିଳିବ। ତେବେ ଯେଉଁମାନେ ଫେବୃଆରୀ ମାସରେ 22ତମ କିସ୍ତିର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ନିଜର ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ ଏବଂ ଆପଣଙ୍କର ଷ୍ଟାଟସ୍ରେ କ'ଣ ରିଜନ୍ ରହିଛି, କ'ଣ ଆପଣଙ୍କର ଭୁଲ ଭଟକା ରହିଛି, ସେହି ସବୁ ଯାହାକି ଏଇ ଆପଣଙ୍କର 15 ଦିନ ଭିତରେ ସମାଧାନ କରିଦିଅନ୍ତୁ। ଆଉ ମାତ୍ର ଜାନୁଆରୀ ମାସ କିଛି ଦିନ ରହିଲା, ଫେବୃଆରୀ ମାସ ମଧ୍ୟ ଆପଣଙ୍କର ଆରମ୍ଭ ହେଇଯିବ। ଫେବୃଆରୀ ମାସରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଯିବ। ସେଥିପାଇଁ ଆପଣମାନଙ୍କୁ ଫେବୃଆରୀ 15 ତାରିଖ ଭିତରେ ସବୁକିଛି ଯାହାକି ସମାଧାନ କରିବା ପାଇଁ ପଡ଼ିବ। ଅର୍ଥାତ୍ ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର ଟଙ୍କା ଦେବା ପୂର୍ବରୁ ଡକୁମେଣ୍ଟ ଗୁଡ଼ିକ ଭେରିଫାଏ କରିଥାନ୍ତି। ସେଥିପାଇଁ ଆପଣମାନେ ଯଦି ଏବେଠାରୁ ସବୁକିଛି କରିଥିବେ, ଆଗକୁ ପିଏମ୍ କିଷାନ ଯୋଜନା ଅଧୀନରେ ଲାଭ ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।